ପାଟନାଗଡ଼ରେ ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ ଦଳର ବିଶାଳ ଶୋଭାଯାତ୍ରା। ଶୋଭାଯାତ୍ରା ରାଲିରେ ବିଜେପି ପୂର୍ବତନ ବିଧାୟକ କନକ ସାଂସଦ ସଙ୍ଗୀତାଙ୍କ ସହ ବିଭିନ୍ନ ଦଳରେ ସାମିଲ ବିଧାୟକ ସରୋଜ ସାମିଲ ସଙ୍ଗେ ବଜରଙ୍ଗୀ ଦଳକୁ କଲେ ଉତ୍ସାହିତ। ଆଜି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବା ମହାବିଷୁବ ଓ ପଣା ସଂକ୍ରାନ୍ତି। ଏହା ମହାବିଷୁବ ସଂକ୍ରାନ୍ତିକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ବା ଶ୍ରୀରାମ ନବମୀ ବୋଲି କୁହାଯାଇଥାଏ ବା ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ତାଙ୍କର ପରମ ଭକ୍ତ ପବନ ପୁତ୍ର ବଜରଙ୍ଗ ବେଲି ପ୍ରଭୁ ହନୁମାନଙ୍କ ମନ୍ଦିରରେ ହିନ୍ଦୁ ଧର୍ମର ସମସ୍ତ ବ୍ୟକ୍ତିମାନେ ଯଥା ବିଧି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥାନ୍ତି। ବୀର ହନୁମାନଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ଭବ୍ୟ ସୁସଜ୍ଜିତ ମହାପ୍ରଭୁ ରାମଚନ୍ଦ୍ରଙ୍କ ରଥ ସହ ଡିଜେ ବଜା ତାଳେ ତାଳେ ନାଚି ନାଚି ଜୟ ଶ୍ରୀରାମ ଜୟ ହନୁମାନ ଧ୍ୱନି ଦେଇ ଆଜି ପାଟନାଗଡ଼ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ବାଇକ୍ ରାଲିରେ ପାଟନାଗଡ଼ ବ୍ରହ୍ମପୁରା ସ୍ଥିତ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରୁ ବାହାରି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ଦର୍ଶନ ସାରି ପାଟନାଗଡ଼ ସହର ସମେତ ଉପଖଣ୍ଡର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ବୀର ବଜରଙ୍ଗୀ କର୍ମୀମାନେ ଦର୍ଶନ କରି ପୁଣି ସହର ଅଭିମୁଖେ ଏକ ଶୋଭାଯାତ୍ରାରେ ବାହାରି ହାଟପଦା ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏହି ବିଶାଳ ହିନ୍ଦୁ ରାଲିରେ ପ୍ରାୟ 1000ରୁ ଅଧିକ ବଜରଙ୍ଗୀ ଭାଇମାନେ ସାମିଲ ହୋଇଥିଲେ ଏବଂ ସହର ପରିକ୍ରମା ମଧ୍ୟ କରିଥିଲେ। ଏହି ରାଲି ବ୍ଲକ ଛକ, କଚେରୀ ଛକ, ଝୁମାଭଟା ଛକ, ରାମଜୀ ଛକ ଦେଇ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥିଲା। ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚି ସେଠାରେ ହଜାର ହଜାର ସମର୍ଥକ ଓ ଭକ୍ତ ବା ଦର୍ଶକମାନଙ୍କ ନିକଟରୁ ପାନୀୟ ଦହି ସର୍ବତ ପିଇ ପୁଣି ଶାନ୍ତି ଶୃଙ୍ଖଳାର ସହିତ ପାଟନାଗଡ଼ ବସ୍ଷ୍ଟାଣ୍ଡଠାରେ ରାଲି ପହଞ୍ଚିଥିଲା। ବଳଦେବଜୀଉ ମନ୍ଦିର ଓ ବସ୍ଷ୍ଟାଣ୍ଡ ହନୁମାନ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ହନୁମାନ ଚାଳିଶା ପଠନ ସହ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରାଲି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଓ ବିଜେପି ନେତା ବଳରାମ ସିଂ ଯାଦବଙ୍କ ସମେତ ଅନ୍ୟ ଦଳର କର୍ମକର୍ତ୍ତା ସଦସ୍ୟ ସାମିଲ ହୋଇଥିଲେ। ପାଟନାଗଡ଼ ଲୋକପ୍ରିୟ ବିଧାୟକ ସରୋଜ କୁମାର ମେହେର ମଧ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ପହଞ୍ଚି ବଜରଙ୍ଗୀ ଦଳଙ୍କ ସହ ସାମିଲ ହେବା ସହ ଉତ୍ସାହିତ କରିଥିଲେ। ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଯାଇ ବଜରଙ୍ଗୀ ବଳିଙ୍କୁ ଦର୍ଶନ ମଧ୍ୟ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ସଭାପତି ବାଦଳ ମିଶ୍ର, ଅଜିତ ଭାଟି, ଗିରିଧାରୀ ଭୋଇ, ମନୋରଞ୍ଜନ ସେଠ, ସନ୍ତୋଷ ମେହେର, ସତ୍ୟନାରାୟଣ ଭୋଇ, ଲକ୍ଷ୍ମଣ ବୁଡ଼େକ, ସମରେନ୍ଦ୍ର ଦାସ, ଧୀରେନ୍ ସେଠ, ଅଜିତ ଅଗ୍ରୱାଲ, ଶମ୍ଭୁ ମେହେର, ପ୍ରତାପ ସିଂ ବୁଡ଼େକ, ରିଲୁ ପଣ୍ଡା, ରଞ୍ଜନ ସିଂ ବୁଡ଼େକ, ପୃଥ୍ୱୀରାଜ ରାଉତ, ଶିବୁନ ବଡ଼ପଣ୍ଡା, କିଶୋର ତମନିଆ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ସହସ୍ରାଧିକ ବଜରଙ୍ଗ ଦଳର କର୍ମୀମାନେ ସାମିଲ ହୋଇଥିଲେ। ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା, ଥାନା ଅଧିକାରୀ ଅନନ୍ତ ପ୍ରଧାନ ପ୍ରମୁଖ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦାୟିତ୍ୱ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ରଖିବା ପାଇଁ ପ୍ରାୟ 1 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପଞ୍ଚମୁଖୀ ହନୁମାନ ମନ୍ଦିରରେ ସମସ୍ତଙ୍କ ପାଇଁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବାର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।